ହାଇ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ମୁଁ ଗାଧୋଇକି ଆସିଲି ଆଜି, ବହୁତ ଲେଟ୍ ହେଇଗଲାଣି ଗାଧୋଇକି ଆସିଲା ବେଳକୁ, କାହିଁକିନା କେତେ ଗୁଡ଼େ ସଫା କରିବା ପାଇଁ ଥିଲା। ଆଉ ମୋ ଭାଇ ବି ଥିଲା, ତ ସେ ବହୁତ ପୁରା ଲୁଗାପଟା ସବୁ ପୁରା ଘଣ୍ଟା ଘଣ୍ଟି କରିଥିଲା, ତ ଗଦେ ଭରିଥିଲା, ତ ସଫା କରିକି ଅବିକା ଆସିଲି। ଆଉ ଏବେ ମୁଁ ଲଗାଇବି, ମୁଁ କିଛି ତ ଲଗାଏନି, ଆପଣମାନେ ଜାଣିଛନ୍ତି, ଜଷ୍ଟ ଖାଲି ଟିକିଏ ଫେୟାର୍ ଆଣ୍ଡ ଲଭ୍ଲି କ୍ରିମ୍ ହିଁ ଲଗାଏ। ପାଉଡ଼ର ଆଉ କିଛି ଲଗାଏନି, ତ ମୋର ଏଇ ଭିତରେ ମୁଁ ସବୁ କ'ଣ ଅଳ୍ପ କିଛି କିଛି ମେକଅପ୍ ଜିନିଷ ବାସ୍ ମୋର ଏଇ ଭିତରେ ସବୁ ମୁଁ ରଖିଛି। ଆଉ ତ ଲିପଷ୍ଟିକ୍ ଗୁଡ଼ା ସବୁ ମୋର ହଜିଯାଉ, ମାନେ ହଜିଯାଉଛି, ପୁଅ ତ ନେଇକି କୁଆଡ଼େ କୁଆଡ଼େ ଘାଣ୍ଟି ଯାଉ, ଥମ୍ସ ବୋତଲକୁ କାଟିକି ତା ଭିତରେ ଥୋଇଦେଉଛି। ଆଉ ଏହା ଲିପଷ୍ଟିକ୍, ବହୁତ ଗୁଡ଼ିଏ ଲିପଷ୍ଟିକ୍ ମୋ ପାଖରେ ଅଛି, ବହୁତ ଗୁଡ଼ିଏ ଲିପଷ୍ଟିକ୍ ମୋତେ ବେଶୀ ଭଲ ଲାଗେ। ତ ମେଞ୍ଚା ଲିପଷ୍ଟିକ୍ ରଖିଛି, ଆହୁରି ବି ଥିବ, ଆହୁରି ବି ଥିବ। କାହିଁକିନା ମୁଁ ଲିପଷ୍ଟିକ୍ ବହୁତ ଭଲ ପାଏ, ଆହୁରି ବି ଅଛି ତ ସେ ଭିତରେ ଅଛି। ମୋତେ ମୋତେ ଏମିତି ଲିପଷ୍ଟିକ୍ ଏତେ ଭଲ ଲାଗେନି, ତ ଯେତେବେଳେ ମୋ ମନ ଦୁଃଖ ଥାଏ ମୁଁ ଏଇ ଲିପଷ୍ଟିକ୍ ଲଗାଏ। ଆଉ ଏ ଲିପଷ୍ଟିକ୍ ଲଗାଏନି, କିନ୍ତୁ ଯେତେବେଳେ ସବୁଦିନ ମର୍ଣ୍ଣିଂରୁ ଏଇ ଦୁଇଟା ଲିପଷ୍ଟିକ୍ ମୁଁ ମିକ୍ସ କରିକି ଲଗାଏ, ଗୋଟେ ପିଙ୍କ୍ କଲର୍ ଆଉ ଗୋଟେ ରେଡ୍ କଲର୍ ମିକ୍ସ କରିକି ଲଗାଏ, ମୋତେ ବେଶୀ ଭଲ ଲାଗେ। ଯାହା ବି ଯେମିତି ହଉ ଆଜି ଜଲ୍ଦି ଜଲ୍ଦି ଲଗାଇବି, କାମ ଛିଡ଼େଇବି, କାହିଁକିନା ମୋତେ ପ୍ରବଳ ଭୋକ ହେଲାଣି। କାଲି ଗୁରୁବାର ଉପାସ କରିଥିଲି ଆଉ ଭଲସେ ବି ଖାଇନି, କାହିଁକି ରୁଟିରେ ବି ମୋତେ ଶାନ୍ତି ନୁହଁ, ଭାତ ମୋର ସବୁଠୁ ପ୍ରିୟ। ଆଉ ତୁମମାନେ ଜାଣିଛ ମୁଁ ସବୁବେଳେ ରେଡ଼୍ ଟିକିଲ୍ ହିଁ ଲଗାଏ, ଆଉ ବ୍ଲାକ୍ ଟିକିଲ୍ ବି ବ୍ଲାକ୍ ଟିକିଲ୍ ଆକ୍ଚୁଆଲି ମୁଁ ଲଗାଇନି, ଆକ୍ଚୁଆଲି ସେ କ୍ୟାମେରାରେ ହିଁ ବ୍ଲାକ୍ ଦେଖାଯାଏ, ଆକ୍ଚୁଆଲି ସେ ବ୍ଲାକ୍ ନୁହଁ, ଏଇଟା କଫି କଲର୍ ଟାଇପ୍ର, କିନ୍ତୁ ବ୍ଲାକ୍ ଦେଖାଯାଏ, ତ ସମସ୍ତେ କୁହନ୍ତି ବ୍ଲାକ୍ ବୋଲି। ସବୁବେଳେ ମୁଁ ରେଡ଼୍ କଲର୍ ଟିକିଲ୍ ଲଗାଇଲେ ହିଁ ଭଲ ଦେଖାଯାଏ ବୋଲି ସମସ୍ତେ କୁହନ୍ତି, ମୁଁ ଜାଣିନି। ଏଇଟା ଜାଣିଥିବେ ଏଇଟା କ'ଣ, ଜଷ୍ଟ ମେକଅପ୍ ବୋଲି ମୋର ଏତିକି, ଆଉ କିଛି ନାହିଁ। ଆଉ ପରଫ୍ୟୁମ୍ ପକାଇଥାନ୍ତି, ତ ପରଫ୍ୟୁମ୍ଟା ମୋର ସେପଟେ ରୁମ୍ରେ ରହିଯାଇଛି, ମୁଁ ପକାଇ ପାରୁନି, ତ ସେପଟେ ଯାଇକି ନିହାତି ପକାଇବି, ନହେଲେ ପରଫ୍ୟୁମ୍ ନ ପକାଇଲେ ମୋ କଥା ନୁହଁ। ଧରିଲ ଟିକେ କ୍ୟାମେରାଟା ଆସିଛି, ତ ଇୟରିଂ ଖୋଲିଦେଇଥିଲି, କାହିଁକିନା ଖାଲି ବଡ଼ ବଡ଼ ଲଗାଇ ଦେଇଥିଲି ସେଥିପାଇଁ। ଏଠିକି ଆସ, ଏଇଠି ସବୁ ଫୋପାଡ଼ିଛି, ଇଆଡ଼େ ସେଆଡ଼ୁ କରିକି ସଜାଇଲି, ଆଉ ଟାଇମ୍ ହେଲେ ଟିକେ ସଜାଇଦେବି। ଯେଉଁଦିନ ଲେଟ୍ ହେଉଛି ଆକ୍ଚୁଆଲି ସେଦିନ ବେଶୀ ଲେଟ୍ ହେଉଛି, ପୁରା ସବୁ କାମ ଯେଉଁଦିନ ଲେଟ୍ ସେଦିନ ସବୁ ଲେଟ୍। ମଙ୍ଗଳସୂତ୍ର ମୋତେ ସବୁବେଳେ ଲଗାଇବା ପାଇଁ ଭଲ ଲାଗେ, ଯେହେତୁ ବଡ଼ ମଙ୍ଗଳସୂତ୍ରଟା ମୁଁ ଟିକେ ତାକୁ କାଢ଼ିଦିଏ ରାତିରେ, ଆଉ ଛୋଟଟା ସବୁ ପକାଇଥାଏ। ଏବେ ଆସନ୍ତୁ ତା'ପରେ।
ମୁଁ ସବୁବେଳେ ଗାଧିକି ଆସିଲା ମାନେ ଫାର୍ଷ୍ଟ ଠାକୁରଙ୍କ ପୂର୍ବରୁ ମୋତେ ଠାକୁରଙ୍କ ପୂର୍ବରୁ ଆଉ ଆଗେ ବାପାଙ୍କୁ ପ୍ରଣାମ କରେ, ବାପା ଚାଲିଗଲା ଦିନଠାରୁ।